ଶୋଇଦେବ ଶୋଇଦେ ପାଠ କରିବି ତଳକୁ ନା ଉପରୁ ଢାଇ କରିଦେବି ସେ ଠିଆ ହେଇଥା ତମେ ଧରିକି ତଣ୍ଟି ପଡ଼ିଗଲାଣି। ଦୀପ ଖାଲି ଶୋଇଦେଲା ନେଇ କରିଦେ ସେଟା ଚଉରା ହେଇଥିଲେ ବୁଲିବାକୁ କିଛି ନାହିଁ କୋଉଠି ସେ ବୁଲେ ଥୋଇ ଦିଅନ୍ତି ନା ओम वंदे देव उमापति वंदे सूर्य वंदे मुकुंद प्रियं वंदे भक्तजनाश्रयं च वरदं वंदे शिवं शंकरं वंदे शिवं शंकरं ओम चंपेश्वर महारुद्र ए ग्रामवासी मंगल विधान करंतु ए ग्राम